ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ଫାଷ୍ଟ ଇଣ୍ଟରଭ୍ୟୁ। ତ ଆଜି ଆମେ ଇଣ୍ଟରଭ୍ୟୁ କରିବାକୁ ଯାଉଛନ୍ତି ପାୱାର ମିକ୍ସ ଡିଜେ ବାସୁଦେବପୁରର। ତାଙ୍କ ଓନର ଆମ ସହିତ ଯୋଡ଼ି ରହିଛନ୍ତି। ଚାଲନ୍ତୁ, ତାଙ୍କ ସହ କଥା ହେବା। ହଉ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିବେ? ମୋ ନାଁଟା ରିତେଶ ପଣ୍ଡା। ଆଉ ଆଡ୍ରେସଟା? ଆଡ୍ରେସଟା ବାସୁଦେବପୁର। ପ୍ରପର ଭଦ୍ରକ। ବାସୁଦେବପୁର ନା? ବାସୁଦେବପୁର, ବିନାୟକପୁର। ଯୋଉ ସେଟଅପ୍ ଟା ବନେଇଛନ୍ତି, କେତେ ମାସ ହେଲାଣି ମାନେ? 2 ବର୍ଷ ହବ। କେତେ ଟଙ୍କା ଇନଭେଷ୍ଟ କଲେଣି? ଇନଭେଷ୍ଟ, ଆମର ଦିଟା ଗାଡି ଅଛି। ଆଚ୍ଛା, ତଥାପି ମାନେ ଆମାଉଣ୍ଟ? ଆମାଉଣ୍ଟ 1 କୋଟିରୁ ଏଭବ ଅଛି। ଆଚ୍ଛା ଆଚ୍ଛା ଯେତିକି ଜିନିଷ ଅଛି ଆମ ପାଖର, କମ୍ପିଟିସନ କଲ୍ ପାଇଁ ଫୁଲ ସେଟଅପ୍ 1 କୋଟିରୁ ଏଭବ ଅଛି। ଆଜ୍ଞା, ଆଉ ସବୁ ଜିନିଷ ସବୁ ଆଣନ୍ତି କୋଉଠୁ? ଓଡିଶା ଭିତରୁ? ଓଡିଶାରେ ଆସୁଛି, ବାକି ବେଙ୍ଗଲରୁ କିଛି ବି ଆସେ। ଆଜ୍ଞା, ଆଉ ଯୋଉ ସର୍ଭିସ ଟା କୋଉ କୋଉ ଏରିଆ ପାଇଁ ଅଛି? ପ୍ରାୟତଃ ଆମେ ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ପିପିଲି ସବୁ ଏପଟ ଲାଇନ ସବୁ କଲ୍ ତ ହୁଏ। ଯୋଉଟା କଲ୍ ଆସେ, ଆମକୁ ଫାଙ୍କା ଥିଲେ ଆମେ ଯାଉ। ଆଜ୍ଞା, ମାନେ ଠିକ ଠାକ ଅଛି। ଯୋଉ ମାନେ ଓଡିଶା ଭିତରୁ ଯୋଉଠି ବି କଲ୍ ଆଇନା, ଆପଣ ଯଦି ଫାଙ୍କା ଥିବେ କଲ୍। ଆଜ୍ଞା ଆଜ୍ଞା ନିଶ୍ଚିତ ନିଶ୍ଚିତ। ଆଉ ବୁକିଂ ପ୍ରୋସେସ ଟା କେମିତି କଣ ରହୁଛି? ଆଡଭାନ୍ସ କଣ? ଆଡଭାନ୍ସ ଆପଣ ଫାଷ୍ଟ 5,000 ଦେବାକୁ ପଡିବ। ତାପରେ ରସିଦଟା ଦବୁ। ଗାଡି ଏଠୁ ଯେତେବେଳେ ଯିବ, ସେଠି ଆପଣଙ୍କୁ ଆଉ 10ରୁ 15 ହଜାର। ସପୋଜ ଧରି ନିଅନ୍ତୁ ଆପଣଙ୍କର 40,000 କଲ୍ ଫାଇନାଲ ହେଲା। କିନ୍ତୁ ଆପଣ 50% ପେମେଣ୍ଟ କରିଦେଇଥିବେ ଗାଡି ଏଠୁ ଗଲା ବେଳକୁ। ଓହୋ, ଆଜ୍ଞା। ଆଉ ବାକି ଯେତିକି ସଇଲା ପରେ ଆଉ। ଯୋଉ ପ୍ରାଇସ୍ ଲୋକାଲ ଉପରେ କେତେ ନଉଛନ୍ତି? ଲୋକାଲ ଉପରେ 35, 30 ଆଉ ଷ୍ଟାର୍ଟିଂ? ହଁ, 30, 35 ଷ୍ଟାର୍ଟିଂ। ବାହାର ଡିଷ୍ଟ୍ରିକ୍ଟ ପାଇଁ? ବାହାର ଡିଷ୍ଟ୍ରିକ୍ଟ ପାଇଁ ଯେହେତୁ କିଲୋମିଟର ବଢିବ ଆଉ ତାର ଆମାଉଣ୍ଟ ଟା ଯାହାହେଲେ ଟିକେ ବଢିବ ଆଉ ସେ 10,000 କି 5,000 ଏକ୍ସଟ୍ରା ଏମିତି ରହିବ ଆଉ। ଯୋଉ ଟ୍ରାନ୍ସପୋର୍ଟେସନ ଫିଟା? ଆଜ୍ଞା। ଆଉ ରହିଲା ଯୋଉ ମେଲଣ ହଉଛି, ଯୋଉ କମ୍ପିଟିସନ? କମ୍ପିଟିସନ କଲ୍ 40, 45, 50 ଭିତରେ ରହୁଛି। ଧର ଦିନ ପ୍ରୋଗ୍ରାମ ଅଛି ମ୍ୟାରେଜ, ପ୍ରାଇସ୍ ଟା କମିଯିବ ତ? ହଁ, ନିଶ୍ଚିତ କମିବ। ଦିନ ପ୍ରୋଗ୍ରାମ ହେଲେ 20ରୁ 25 ଭିତରେ। ଆଚ୍ଛା, ଆଉ ଯୋଉ ସେଟଅପ ରେ କଣ କଣ ସବୁ ଲାଗିଛି? ଆମର ଅଛି ଫୋର ବେସ୍ ଅଛି ତିନିଟା, ସିକ୍ସ ମିଡି ଅଛି ତିନିଟା, ତା ସହିତ ଟ୍ୱିଟର ଅଛି ଛଅଟା, ଆଉ ହାଇସ୍ ଆମର ଯୋଉଟା ଆମର ୟୁନିଟ୍ ଲାଗୁଛି, ସେଟା 20 ପିସ୍ ରହୁଛି। ମାନେ ମ୍ୟାରେଜ ପ୍ରୋଗ୍ରାମ ପାଇଁ 20 ପିସ୍ ରହୁଛି। ଆଜ୍ଞା, ଆଉ ଯୋଉ ଲାଇଟ୍? ଲାଇଟ୍ ଆଇଟମ ସାର୍ପି ହବ 14ଟା ଲାଗୁଛି। ରାଉଣ୍ଡ ହେଇକି ସାର୍ପି 14ଟା ଲାଗୁଛି। ଆଉ ଥଣ୍ଡର ଲାଇଟ୍ ଅଛି, ବ୍ଲାଇଣ୍ଡର ଲାଇଟ୍ ଅଛି, ତା ସହିତ ଆମର ଧୂଆଁ ଫେଣ ସେ ତ ରହିଲା, ଲେଜର ବି ଅଛି। ଆଉ ନୂଆ ଲାଇଟ୍ ସେ ଯୋଉ ଆମର ଏଲଇଡି ଏମଆଇ ବାର, ଏମଆଇ ବାର ଚାରିଟା ଅଛି। ଏମିତି ଲାଗୁଛି ଆଉ। କେତେ ଆର ସାର୍ପି ଅଛି? ସାର୍ପି 14 ଅଛି। ଆପଣ ଚାହିଁଲେ ଯେତେ ଅଧିକା ଯୋଉମାନେ କହୁଛନ୍ତି, ଧର 20 ହଉ, 25 ହଉ, ଯିଏ ଯେତେ କହିଲେ ଆମେ ଏକ୍ସଟ୍ରା ଲଗେଇ ପାରୁଛୁ ଆଉ। ଆଜ୍ଞା, ଆଉ ଯୋଉ ରହିଲା, ଧର କମ୍ପ୍ଲେନ କେବେ ହେଇଛି ନା, ଧର ସାଉଣ୍ଡ ବଢାଅ କି ବେସ୍ ବଢାଅ, ଯାହା ବି ହେଇଥିବ ନା? ନା, ସେମିତି ଲାଇଟ ର ହୁଏତ କମ୍ପ୍ଲେନ ହେଇଛି, କିନ୍ତୁ ସାଉଣ୍ଡ ଉପରେ କୋଉଠି କମ୍ପ୍ଲେନ ହେଇନାହିଁ ଆମର। ଲାଇଟ ର କମ୍ପ୍ଲେନ ଅଛି ବା କମ୍ପ୍ଲେନ ବାହାରିଛି, କିନ୍ତୁ ସାଉଣ୍ଡ ର କୋଉଠି କମ୍ପ୍ଲେନ ବାହାରିନି। ନା, ସାଉଣ୍ଡ ର ଆସି ଧର ଏଇ ଧର ମଦ ମଦ ପିଇ ଦେଇକି ଆସିକି ହଉନି। ହଁ, ବଦମାସି କରିବା, ହଁ, ସେମିତି ସେଟା ହେଇଛି। ମାନେ ଆମ ତରଫରୁ କୌଣସି ଫଲ୍ଟ ନାହିଁ। ବାକି ସେମାନଙ୍କର ଧର ସପୋଜ ସେମାନେ ଗୋଟେ କହୁଥିବେ ଯେ ସମ୍ବଲପୁରୀ ଗୀତ ଲଗା। ଆମେ ସମ୍ବଲପୁରୀ ଗୀତ ଲଗେଇଥିମୁ, କିନ୍ତୁ ସମ୍ବଲପୁରୀ ଗୀତ ବାଜୁଥିବ ତାକୁ, କିନ୍ତୁ ଜଣା ପଡୁଥିବ ଯେ ନା, ସମ୍ବଲପୁରୀ ଗୀତ ଲାଗେନି, ତୁ ଲଗା ସେଇ ଗୀତ। ଆଉ କେମିତି କଣ ମାନେ କରନ୍ତି, ଆଡଜଷ୍ଟ କରନ୍ତି? ହଁ, ତାଙ୍କୁ ଆଡଜଷ୍ଟ କରାଯାଏ। ଏମିତି କି କୁହାଯାଏ, ଭାଇ ଦେଖନ୍ତୁ ଲାଗିଛି, ଆଉ ଯଦି କହୁଛନ୍ତି ନହେଲେ ପୁଣି ଥରେ ପ୍ଲେ କରୁଛୁ। ଆଉ ଏମିତି ତାକୁ ବୁଝାଯାଏ। ଆଉ ତାକୁ ତ ଗଣ୍ଡଗୋଳ କରିହବନି କି ତାକୁ ପେଲା ଠେଲା ମାରି ହବନି। ସେଇ ଯୋଉ ଘଣ୍ଟେ 2 ଘଣ୍ଟା ତାକୁ ଆରାମସେ ଆମେ କହି, କଥାରେ କହିକି, ହଉ ଲଗଉଛୁ ବୋଲି କହିକି, ଯାଆନ୍ତୁ ଆଗକୁ, ଆମେ ଲଗଉଛୁ। ପୁଣି ଆଉ ଗୋଟେ ଗୀତ ଚେଞ୍ଜ କରିଦବୁ, ସେ ପୁଣି କିଛି ସମୟ ଚାଲିଯିବ। ପୁଣି ତାପରେ ପୁଣି ମନେ ପଡିଯିବ, ନା, ଏ ଗୀତ ନିଅ। ପୁଣି ଆସିକି ତତେ ପୁଣି କହିବ। ଏଇଭଳିଆ ଗୀତ ଚେଞ୍ଜ କରିକି ଆମେ ତାକୁ ହ୍ୟାଣ୍ଡେଲ କରୁ ଆଉ। ଆଜ୍ଞା, ତ ଦେଖିଲେ ଇଣ୍ଟରଭ୍ୟୁ ପ୍ରୋସେସ୍ କ'ଣ କ'ଣ ରହିଲା, ବୁକିଂ ପ୍ରୋସେସ୍ କ'ଣ କ'ଣ ସବୁ ରହିଲା। ଯଦି ଆପଣଙ୍କୁ ବୁକ୍ କରିବାର ଅଛି, ତ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ମୁଁ ଡିଜେର ନମ୍ବର ଦେଇଦେମି, ଆପଣ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଏଇଠୁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।